ୱେଲକମ୍ ଟୁ ଅଲ୍ ବନ୍ଧୁମାନେ। ଏ ବର୍ଷର OSSTTର ଫର୍ମ ଫିଲଅପ୍ ଚାଲିଛି। ଫର୍ମ ଫିଲଅପ୍ର ସମୟ ମଧ୍ୟ ସରିବ, ଆଉ ପରୀକ୍ଷା ସମୟ ବି ଆସିଯିବ, ତେଣୁ ଆମେ ଡେରି କରିବାନି, ଆରମ୍ଭ କରିଦେବା OSSTT ପ୍ରସ୍ତୁତି ସମ୍ପୂର୍ଣ୍ଣ ସଫଳତାର ସହିତ। ମୁଁ ଆଜି ନେଇ ଆସିଛି 2019 ମସିହାରେ ଗୋଟିଏ ପ୍ରଶ୍ନ ଆମେ ଆଲୋଚନା କରିବା, କେବଳ ସାହିତ୍ୟ ବିଭାଗକୁ ଆଜି ଆମେ ଆଲୋଚନା କରିବା। 2019 ମସିହାର ଗୋଟିଏ ପ୍ରଶ୍ନ ଯେଉଁଟାକି ସେଟ୍ ଡି ଥିଲା, ତ ସାହିତ୍ୟ ବିଭାଗଟିକୁ ଆମେ ଆଲୋଚନା କରିବା, କେମିତି ପ୍ରଶ୍ନ ପଡ଼ୁଛି ଦେଖିବା, ଜାଣିବା ଆଉ ଉତ୍ତର କରିବା। ଦେଖନ୍ତୁ, ପ୍ରଥମେ ଗୋଟିଏ ପ୍ରଶ୍ନ ଅଛି ସେକ୍ସନ୍ ୱାନ୍ରେ, ଯେ ଓଡ଼ିଆ କମ୍ପଲସରୀ ସବଜେକ୍ଟ ତା'ର ଗୋଟିଏ ଅନୁଚ୍ଛେଦ ଅଛି, ଦେଇଛି ନିମ୍ନ ଅନୁଚ୍ଛେଦଟି ପାଠ କରି ନମ୍ବର 1ରୁ 5 ପର୍ଯ୍ୟନ୍ତ ଉତ୍ତର ଦିଅ ବା ପ୍ରଶ୍ନଗୁଡ଼ିକର ଉତ୍ତର ବାଛ। ତ ଅନୁଚ୍ଛେଦଟି ଏହି ପ୍ରଶ୍ନର ଉତ୍ତର କରିବା, ଆମେ ପ୍ରଥମେ ଅନୁଚ୍ଛେଦକୁ ଥରେ ଦୁଇଥର ଭଲକି ପଢ଼ିବା, ଦୁଇଥର ନିହାତି ଭଲକି ପଢ଼ିବା, ତାପରେ ପ୍ରଶ୍ନ ଉତ୍ତର କରିବା। ତ ମୁଁ ଏଠି ଥରେ ପଢ଼ିବି, ଦେଖ କେମିତି ପଢ଼ିବା, ତାପରେ ପ୍ରଶ୍ନ ଉତ୍ତର କରିବା। ପ୍ରତି ନୂତନ ଯୁଗ ମଣିଷ ପାଇଁ ନୂଆ ସତ୍ୟ, ଜୀବନର ନୂଆ ରୂପ, ନୂଆ ଅର୍ଥ, ନୂଆ ଯନ୍ତ୍ରଣାର ସମ୍ଭାବନା ନେଇ ଆସେ, ମଣିଷକୁ ଚ୍ୟାଲେଞ୍ଜ କରି ଆସେ। ତା'ର ଆହ୍ୱାନକୁ କର୍ଣ୍ଣପାତ ନ କରି ଆମେ ଅତୀତର ଜୀବନ୍ୟାସ ପାଇଁ ତନ୍ତ୍ର ସାଧନା କରୁଛୁ। ପ୍ରତି ନୂତନ ଯୁଗରେ ମଣିଷ ଅନେକ ରାଜ୍ୟ ହରାଏ, ପୁଣି ଅନେକ ନୂଆ ରାଜ୍ୟ ଜିଣି ନିଏ। ମାତ୍ର ଯେଉଁ ସ୍ତମ୍ଭମାନଙ୍କ ଉପରେ ଆଧୁନିକ ସମାଜ ପ୍ରତିଷ୍ଠିତ, ଯେଉଁ ସେନାପତିଙ୍କ ସାହାଯ୍ୟରେ ଆମେ ନୂତନ ରାଜ୍ୟ ଜିଣନ୍ତୁ, ସେମାନଙ୍କୁ ଆମେ କେଉଁ ଦୃଷ୍ଟିରେ ଦେଖୁ? ଗୋଟିଏ ଗଣତାନ୍ତ୍ରିକ ସମାଜରେ ସାହିତ୍ୟର ସାମାଜିକ ଦାୟିତ୍ୱ ଅନସ୍ୱୀକାର୍ଯ୍ୟ। ପାଠ୍ୟପୁସ୍ତକ ଜାତୀୟକରଣ ପରେ ପ୍ରାଇଜ୍ ସିଲାବସ୍ରୁ ବାହାରି ପଦାକୁ ଆସିପାରିନଥିବା ଆମ ସାହିତ୍ୟ ମଲାଣି କି ବଞ୍ଚିଛି? ତଦନ୍ତ କରିବା ପାଇଁ ଏକ କମିଶନ ବସିବା ଦରକାର ପଡ଼ୁଛି। ପ୍ରକୃତିର ଅତ୍ୟାଚାରରୁ ଲୋକଙ୍କୁ ରକ୍ଷା କରିବାରେ ବିଜ୍ଞାନ ଅଭ୍ୟୁଦୟର ଗୋଟିଏ କାରଣ। ବିଜ୍ଞାନର ଅଭ୍ୟୁଦୟ ଓ ଗଣତନ୍ତ୍ର ବିକାଶ ସମ୍ବନ୍ଧଯୁକ୍ତ ବୋଲି ପ୍ରମାଣ କରିବା ହୁଏ ତ କଷ୍ଟକର। ବିଜ୍ଞାନ ପ୍ରତି ଆମର ଦୃଷ୍ଟିକୋଣ ହେଲା ଗୋଟିଏ ଅଛତ ପରି, ବିଜ୍ଞାନ ଆମ ପାଇଁ ମୂଲ ଲାଗୁ। ଦେଶ ଦରିଦ୍ର ହେଲା, ଲୋକ ସଂଖ୍ୟା ଗୁଡ଼ାଏ ବଢ଼ିଲା ବୋଲି ଉତ୍ପାଦନ ବଢ଼ାଇବାକୁ ଏ ଅଣଆଧ୍ୟାତ୍ମିକ ବିଜ୍ଞାନର ସାହାଯ୍ୟ ନେବାକୁ ପଡ଼ିଲା ସିନା। ବିଜ୍ଞାନ ଆମର ସାମାଜିକ ଜୀବନକୁ କଳୁଷିତ କରୁଛି, ସଂସ୍କୃତି ନଷ୍ଟ କରୁଛି, ତଥାପି ତାକୁ ଯେତେବେଳେ ଛାଡ଼ି ହେଉନାହିଁ। ଆମର ଆଶା ଧର୍ମ କର୍ମ ଟିକିଏ ବଢ଼େଇ ଦେଲେ ବିଜ୍ଞାନ ଦ୍ୱାରା ଘଟୁଥିବା କ୍ଷତିପୂରଣ ହୋଇଯିବ। ତ ଗୋଟିଏ ଅନୁଚ୍ଛେଦ ଦେଇଛି, ଏଇ ଅନୁଚ୍ଛେଦରୁ କେତେକ ପ୍ରଶ୍ନ, ସେ ପ୍ରଶ୍ନକୁ ଡାଇରେକ୍ଟଲି ବି ପକାଏ, ଇନଡାଇରେକ୍ଟଲି ପକାଏ। ତେଣୁ ଅନୁଚ୍ଛେଦକୁ ଯଦି ଆମେ ଭଲକି ପଢ଼ିପାରିବା ତେବେ ତା'ର ଉତ୍ତର କରିବା। ତେବେ ଆସନ୍ତୁ, ଆଜି ଆମେ ସାହିତ୍ୟ ବିଭାଗର 20ଟି ପ୍ରଶ୍ନ ଆଲୋଚନା କରିବା। ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ଆଉ ଅନ୍ୟ ସବୁ ପ୍ରଶ୍ନ, ବିଭିନ୍ନ ମସିହାର ପ୍ରଶ୍ନ ସବୁ ଆଲୋଚନା ସହିତ ଯୋଗାଇ ଦିଆଯିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ, ଏଠି 1 ନମ୍ବର କ'ଣ କହିଛି ଦେଖିବା। କହିଛି 1 ନମ୍ବର କହିଛି, ନୂତନ ଯୁଗ ଆସିବା ଦ୍ୱାରା କ'ଣ ହୁଏ, ନୂତନ ଯୁଗ ଆସିବା ଦ୍ୱାରା କ'ଣ ହୁଏ? ଅପସନ୍ ଏ ଅଛି, ମଣିଷ ନୂତନ ଯୁଗକୁ ଚ୍ୟାଲେଞ୍ଜ କରେ। ବି ଅଛି, ପୁରାତନ ବଦଳି ଯାଏ। ସି ଅଛି, ଜୀବନ ଉନ୍ନତ ହୁଏ। ଏବଂ ଡି ଅଛି, ମଣିଷ ଯନ୍ତ୍ରଣା ଭୋଗେ। ତେବେ ଏହାର ଉତ୍ତର ହୋଇଯିବ ଏଇ ଅପସନ୍ ବିଟା ଠିକ୍ ଉତ୍ତର, ପୁରାତନଟା ବଦଳି ଯାଏ। 2 ନମ୍ବର କ'ଣ କହୁଛି ଦେଖିବା, 2 ନମ୍ବର ପ୍ରଶ୍ନ କହୁଛି, କାହାକୁ ଆମର ତନ୍ତ୍ର ସାଧନା ବୋଲି କୁହାଯାଇଛି? ତ ଅନୁଚ୍ଛେଦକୁ ପଢ଼ିବା, ପଢ଼ିକିରି ଆମେ ଜାଣିବା। ତ କାହାକୁ ଆମର ତନ୍ତ୍ର ସାଧନା ବୋଲି କୁହାଯାଇଛି? ଅପସନ୍ ଏ ଅଛି, ଧର୍ମଭାବ ବୃଦ୍ଧି ପାଇଁ ଆମର ପ୍ରଚେଷ୍ଟାକୁ। ବି ଅଛି, ବିଜ୍ଞାନ ଉପରେ ଥିବା ଆମର ଆସ୍ଥାକୁ। ସି ଅଛି, ଆମର ପାରମ୍ପରିକ ମନୋବୃତ୍ତିକୁ। ଡି ଅଛି, ଆମର ସିଦ୍ଧିପ୍ରାପ୍ତ ଆଶାକୁ। ତେବେ ଏହାର ଠିକ୍ ଉତ୍ତର ହୋଇଯିବ ଆମର ପାରମ୍ପରିକ ମନୋବୃତ୍ତିକୁ, ଏହାର ଠିକ୍ ଉତ୍ତର ହୋଇଯିବ। 3 କ'ଣ କହୁଛି ଦେଖିବା, 3 କହୁଛି, ଆମ ସାହିତ୍ୟର ଅବସ୍ଥା କିପରି, ଆମ ସାହିତ୍ୟର ଅବସ୍ଥା କିପରି? ଅପସନ୍ ଏ ଅଛି, ଆମର ସାହିତ୍ୟ କେବଳ ପାଠ୍ୟକ୍ରମ ମଧ୍ୟରେ ଆବଦ୍ଧ ହୋଇ ରହିଛି।
ବି ଅଛି ଆମ ସାହିତ୍ୟର ମୃତ୍ୟୁ ଘଟିଛି, ସି ଅଛି ଆମ ସାହିତ୍ୟର ଉନ୍ନତି ସାଧିତ ହୋଇଛି, ଡି ଅଛି ଆମ ସାହିତ୍ୟ ସାମାଜିକ ଦାୟିତ୍ୱ ନିର୍ବାହ କରୁଛି। ତେବେ ଠିକ୍ ଉତ୍ତରଟା କ'ଣ ହେବ? ଠିକ୍ ଉତ୍ତର ହୋଇଯିବ ଏଇଟା, ଅପସନ୍ ଏ, ଆମର ସାହିତ୍ୟ କେବଳ ପାଠ୍ୟକ୍ରମ ମଧ୍ୟରେ ଆବଦ୍ଧ ହୋଇ ରହିଛି। ଏଇଟା ବର୍ତ୍ତମାନ ଆମ ସାହିତ୍ୟର ଅବସ୍ଥା ଏମିତି। ନମ୍ବର ଚାରି କ'ଣ କହୁଛି ଦେଖନ୍ତୁ ପିଲାମାନେ, ତ ନମ୍ବର ଚାରି କହୁଛି ଆମେ ବିଜ୍ଞାନକୁ କେଉଁ ଦୃଷ୍ଟିରେ ଦେଖୁ। ସାଙ୍ଗମାନେ ପ୍ରଶ୍ନ ଅଛି, ଆମେ ବିଜ୍ଞାନକୁ କେଉଁ ଦୃଷ୍ଟିରେ ଦେଖୁ? ଅପସନ୍ ଏ ଅଛି ଧର୍ମଦ୍ରୋହୀ ଭାବରେ, ବି ଅଛି ପ୍ରଗତିର ହେତୁ ରୂପେ, ସି ଅଛି ସମସ୍ତ ଉନ୍ନତିର ମାଧ୍ୟମ ଭାବେ, ଡିଟା ଅଛି ସେବକ ରୂପେ। ତେବେ ଠିକ୍ ଉତ୍ତର ହୋଇଯିବ ଅପସନ୍ ଡି, ସେବକ ରୂପେ ଆମେ ଦେଖୁଛୁ। ବର୍ତ୍ତମାନ ପାଞ୍ଚ ନମ୍ବର ପ୍ରଶ୍ନକୁ ଯିବା। ପାଞ୍ଚ ନମ୍ବର ପ୍ରଶ୍ନ କ'ଣ କହୁଛି ଯେ କ'ଣ କରାଗଲେ ବିଜ୍ଞାନ ଦ୍ୱାରା ହେଉଥିବା କ୍ଷତିପୂରଣ ହୋଇପାରିବ ବୋଲି ଆମେ ଆଶା କରୁ। ବିଜ୍ଞାନ ଦ୍ୱାରା ଯେଉଁ କ୍ଷତିପୂରଣ ହେଉଛି, ଆମେ କ'ଣ କରାଗଲେ ସେଇଟା ପୂରଣ ହୋଇପାରିବ ବୋଲି କ୍ଷତିଟା ଆମେ ଆଶା କରୁଛୁ? ତାହେଲେ ଅପସନ୍ ଏ ଅଛି ଦାରିଦ୍ର୍ୟ ଦୂର କରିବା, ବି ଅଛି ଲୋକ ସଂଖ୍ୟା ନିୟନ୍ତ୍ରଣ କରିବା, ସି ଅଛି ଅଧିକ ଧର୍ମପରାୟଣ ହେବା ଦ୍ୱାରା, ଡି ଅଛି ଉତ୍ପାଦନ ବଢ଼ାଇବା ଦ୍ୱାରା। ତେବେ ଏହାର ଉତ୍ତର ହୋଇଯିବ ଅପସନ୍ ସି, ଅଧିକ ଧର୍ମପରାୟଣ ହେବା ଦ୍ୱାରା। ଛଅ ନମ୍ବର ପ୍ରଶ୍ନ କ'ଣ କହିଛି, ରୂଢ଼ି ଆସିଗଲା, କଥା ପକାଇବା ରୂଢ଼ିଟି କେଉଁ ଅର୍ଥରେ ପ୍ରଚଳିତ? ତ ମୁଁ ଏହା ପରବର୍ତ୍ତୀ ଭିଡ଼ିଓରେ ଅନେକ ପ୍ରକାର ରୂଢ଼ି ନେଇ ଆସିବି, ଯେଉଁଗୁଡ଼ିକ ନିହାତି ଆବଶ୍ୟକ, ନିହାତି ନିହାତି ଭାବରେ ଆସିବ ଏଇ OSSTT ପାଇଁ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର ସିକ୍ସ କହୁଛି, କଥା ପକାଇବା ରୂଢ଼ିଟି କେଉଁ ଅର୍ଥରେ ପ୍ରଚଳିତ? ଉତ୍ତର ଅଛି, ଅପସନ୍ ଅଛି ଏ ନିଷ୍ପତ୍ତି କରିବା, ବି ଗୁପ୍ତ କଥା ପ୍ରକଟ କରିବା, ସି ବାଧା ଦେବା, ଅପସନ୍ ଡି ଅଛି ପ୍ରସ୍ତାବ ଦେବା। ତେବେ ଡି ହେବ ଠିକ୍ ଉତ୍ତର, ଅପସନ୍ ଡି ପ୍ରସ୍ତାବ ଦେବା। ନମ୍ବର ସାତ କ'ଣ କହୁଛି, ଦର୍ଦୁର ରବ ଶୁଣି ନିରବ ପିକ, ମୂଢ଼ ସଭାରେ ମୁକ ଯଥା ଧାର୍ମିକ। ଭଲକି ଦେଖନ୍ତୁ, ଦର୍ଦୁର ରବ ଶୁଣି ନିରବ ପିକ, ରବଲା ରାବ, ମୂଢ଼ ସଭାରେ ମୁକ ଯଥା ଧାର୍ମିକ, ଏଥିରେ କେଉଁ ଅଳଙ୍କାର ଆସିଛି? ତ ଅଳଙ୍କାର ଏଥିରେ ଲାଗିଛି, ଉପମା ଅଳଙ୍କାର ନା ଶେଷ ଅଳଙ୍କାର ନା ଉତ୍ପ୍ରେକ୍ଷା, ଡି ଅଛି ବ୍ୟତିରେକ। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ଏ, ଉପମା ଅଳଙ୍କାର ଏଇଟା ହୋଇଯିବ ଉତ୍ତର। ଆଠ ନମ୍ବର ପ୍ରଶ୍ନ କ'ଣ କହିଛି, ଅର୍ଥକୁ ଅତିକ୍ରମ ନକରି ଡ୍ୟାସ୍ ସମସ୍ତ ପଦ କ'ଣ? ଅର୍ଥକୁ ଅତିକ୍ରମ ନକରି ଏଠି ସମସ୍ତ ପଦଟି କ'ଣ? ଉତ୍ତର ହୋଇଯିବ ଏଠି ଏ ଅଛି ଯଥାର୍ଥ, ବି ଅଛି ଅଯଥାର୍ଥ, ସି ଅଛି ଅନର୍ଥ, ଡି ଅଛି ବ୍ୟର୍ଥ। ତେବେ ଠିକ୍ ଉତ୍ତର ହୋଇଯିବ ଅପସନ୍ ଏ, ଯଥାର୍ଥ। ନଅ ନମ୍ବର ପ୍ରଶ୍ନ କ'ଣ କହିଛି, ସେମାନଙ୍କର ମାର୍ଗଶିର ଶ୍ରେଷ୍ଠ, ସେମାନଙ୍କର ଭଲକି ଦେଖନ୍ତୁ, ସେମାନଙ୍କର ମାର୍ଗଶିର ଶ୍ରେଷ୍ଠ, ଏଠାରେ ରେଖାଙ୍କିତ ପଦଟି କେଉଁ ପ୍ରକାର ବିଭକ୍ତି? ବିଭକ୍ତି କାରକ ବିଭକ୍ତିରୁ ଆସିଛି, ସେମାନଙ୍କରେ ଅଛି, ରେ ଅଛି, ରେ ଚିହ୍ନ ଅଛି, ତେ ପ୍ରଥମା ଦ୍ୱିତୀୟା ଷଷ୍ଠୀ ଆଉ ସପ୍ତମୀ କ'ଣ? ଏହାର ଉତ୍ତର ହୋଇଯିବ ଅପସନ୍ ଡି, ଚିହ୍ନରୁ ବିଭକ୍ତି ଚିହ୍ନିବା, ଚିହ୍ନରୁ ଚିହ୍ନଟା ଅଛି ରେ, ସପ୍ତମୀ ବିଭକ୍ତି। ଦଶ ନମ୍ବର ଦେଇଛି ଦେଖନ୍ତୁ, ଘୋଡ଼ା ମୁହାଁ ଡ୍ୟାସ୍ ଏହା କେଉଁ ସମାସ ନିଷ୍ପନ୍ନ ପଦ? ଘୋଡ଼ା ମୁହାଁ ଏଇଟା କେଉଁ ସମାସ ନିଷ୍ପନ୍ନ ପଦ? ଅପସନ୍ ଏ ଅଛି ତତ୍ପୁରୁଷ, ବି ଅଛି କର୍ମଧାରୟ, ସି ଅଛି ବହୁବ୍ରୀ, ଡି ଅଛି ଦିଗ ସମାସ। ତେବେ ଠିକ୍ ଉତ୍ତର ହୋଇଯିବ ବହୁବ୍ରୀ, ବହୁବ୍ରୀ ଘୋଡ଼ା ମୁହାଁ ବହୁବ୍ରୀ ସମାସ। ବୁଝିପାରିଲେ ସାଙ୍ଗମାନେ, ଘୋଡ଼ା ମୁହାଁ ହେଲା ବହୁବ୍ରୀ ସମାସ। ତା'ପରେ ଏଗାର ନମ୍ବର, ନିମ୍ନ ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଟି ଆ ପ୍ରତ୍ୟୟ ଯୁକ୍ତ, ଅର୍ଥାତ୍ କେଉଁ ଶବ୍ଦରେ ଆ ପ୍ରତ୍ୟୟ ଲାଗିଛି? ଦେଖନ୍ତୁ, ଗୋଟେ ଅଛି ମାଟିଆ, ହଳିଆ, ପାହାଡ଼ିଆ, ତେଲିଆ। ତେବେ କ'ଣ ଠିକ୍ ଉତ୍ତର ହୋଇଯିବ ଅପସନ୍ ଏ, ମାଟିଆ, ମାଟି ଯୁକ୍ତ ଆ ସମାନ ମାଟିଆ, ମାଟି ଯୁକ୍ତ ଆ। ବାର ନମ୍ବର, ଲୀନ ପଦଟି କେଉଁ କୃତ ପ୍ରତ୍ୟୟ ଦ୍ୱାରା ଗଠିତ? ଲୀନ ପଦଟି କେଉଁ କୃତ ପ୍ରତ୍ୟୟ, ତା କୃତ ପ୍ରତ୍ୟୟ କେଉଁଟା? କୃତନ୍ତ ଶବ୍ଦଟା କି କୃତ ପ୍ରତ୍ୟୟ, ତେଣୁ ଏଠି ଅଛି ଇନ୍, ବି ଅଛି ନ, ସି ଅଛି ତ ଏବଂ ଡି ଅଛି ଇନ, ହର୍ଷ ଇଦନ୍ତେନ, ଏଇଟା ଅଛି ଦୀର୍ଘ ଇଦନ୍ତେନ। ତେବେ ଏଠି ଠିକ୍ ଉତ୍ତର ହୋଇଯିବ, ଅପସନ୍
ଏଟା ଅପସନ୍ ଏଟା ଠିକ୍ ଉତ୍ତର ହେଇଯିବ, ଦୀର୍ଘୟୁ ଦନ୍ତେନ ରନ୍ତ ଅପସନ୍ ଏଟା ଠିକ୍ ଉତ୍ତର ହେଇଯିବ। ବର୍ତ୍ତମାନ ଆସନ୍ତୁ ଯିବା 13 ନମ୍ବର। 13 ନମ୍ବର କହିଛି, ନିମ୍ନ ପ୍ରଦତ୍ତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟିରେ ସତ୍ତ୍ୱବିଧି ନିୟମର ବ୍ୟତିକ୍ରମ ଘଟିଛି? ସତ୍ତ୍ୱବିଧି କ'ଣ, ନତ୍ୱବିଧି କରେ, ଏହାର ଭିଡ଼ିଓ ମଧ୍ୟ ଆସିବ ସବୁ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 13 କ'ଣ, ସତ୍ତ୍ୱବିଧି କ'ଣ ଦେଖିବା, ଏହାର ଅପସନ୍ ଅଛି ଏ ନୋଟିସ, ବି ଅନୁସନ୍ଧାନ, ସି ଧୋଇସାତ, ଡି ଦିବସ। ତେବେ ଠିକ୍ ଉତ୍ତର ହେଇଯିବ 13 ନମ୍ବର ଅପସନ୍ ବି, ଅନୁସନ୍ଧାନଟା ହେବ ଠିକ୍ ଉତ୍ତର। 14 ନମ୍ବର ଦେଖିବା, କାନ୍ଧ ଲଗାଇବା ରୂଢ଼ିର ଅର୍ଥ କ'ଣ, କାନ୍ଧ ଲଗାଇବା ରୂଢ଼ିର ଅର୍ଥ କ'ଣ। ଅପସନ୍ ଏ ଅଛି କଠିନ ପରିଶ୍ରମ କରିବା, ବି ଅଛି ବାଧ୍ୟ କରିବା, ସି ସାହାଯ୍ୟ କରିବା, ଡି ଅନିଶ୍ଚିତ ଭାବରେ କାର୍ଯ୍ୟ କରିବା। ତେବେ ଏହାର ଠିକ୍ ଉତ୍ତର ହେଇଯିବ ସି ଅପସନ୍ ସି, ସାହାଯ୍ୟ କରିବାଟା ହେଇଯିବ ଠିକ୍ ଉତ୍ତର। 15 ନମ୍ବର କହିଛି, ଇନ୍ଦ୍ରାୟୁଧେ ତାର ଅଧ ବିମ୍ବେ ନଭେ ଯେଉଁ ତୁଳନା, ତହୁଁ ବଳି ଇନ୍ଦୁ ସଙ୍ଗେ ସୁନ୍ଦରୀର ତୁଳା ଅଲଣା, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ସେଟା କେଉଁ ପ୍ରକାର ଅଳଙ୍କାର, ଅପସନ୍ ଏ ଅଛି ଉପମା, ବି ଅଛି ଉତ୍ପ୍ରେକ୍ଷା, ସି ଅଛି ବ୍ୟତିରେକ, ଡି ଅଛି ଅନୁପ୍ରାସ। ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ସି, ସି ହେଲା ବ୍ୟତିରେକ। ବର୍ତ୍ତମାନ ନମ୍ବର 16 କ'ଣ କହୁଛି, କ'ଣ, ସେ ଚୋରି କରିବାରୁ ଦଣ୍ଡ ପାଇଲା, ଏହା କେଉଁ ପ୍ରକାର ବାକ୍ୟ? ସେ ଚୋରି କରିବାରୁ ଦଣ୍ଡ ପାଇଲା, ଅପସନ୍ ଏ ଅଛି ସରଳ ବାକ୍ୟ, ବି ଅଛି ଜଟିଳ, ସି ଅଛି ଯୌଗିକ, ଡି ଅଛି ମିଶ୍ର। ତେବେ ଏଇଟା ସରଳ ବାକ୍ୟ, ସେ ଚୋରି କରିବାରୁ ଦଣ୍ଡ ପାଇଲା, ସରଳ ବାକ୍ୟ, ଅପସନ୍ ଏ ଠିକ୍ ଉତ୍ତର। 17 ନମ୍ବର, ତାଙ୍କର ମାତୃଭାଷା ପ୍ରତି ପ୍ରଗାଢ଼ ଅନୁରାଗ ରହିଛି, ଏଠି ପ୍ରତି ତଳେ ଗୋଟେ ରେଖାଙ୍କିତ କରିଛି, ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ଏଇଟା ବିଭକ୍ତି ସୂଚକ, ବି ଅଛି ନିଶ୍ଚୟ ବୋଧକ, ସି ଅଛି ଭାବବାଚକ, 17 ନମ୍ବର ଡି ଅଛି ପଦାନ୍ୱୟୀ। ତେବେ ଏଇଟା ଠିକ୍ ଉତ୍ତର, ଠିକ୍ ଉତ୍ତର ହେଇଯିବ ଏଇଟା, ତାଙ୍କର ମାତୃଭାଷା ପ୍ରତି ପ୍ରଗାଢ଼ ଅନୁରାଗ ରହିଛି, ତା ଠିକ୍ ଉତ୍ତର ହେଇଯିବ ପଦାନ୍ୱୟୀ, ପଦାନ୍ୱୟୀ ହେଉଛି ଠିକ୍ ଉତ୍ତର। ତେବେ 18 ନମ୍ବର କହିଛି, ପିଲାଟି ଭୂମିରେ ଶୟନ କରିଛି, ପିଲାଟି ଭୂମିରେ ଶୟନ କରିଛି, ଏଟା ଶୟନ କେଉଁ ପଦ, ନା ବିଶେଷଣ, ନା କ୍ରିୟା, ନା ବିଶେଷ୍ୟ, ନା ସର୍ବନାମ? ପିଲାଟି ଭୂମିରେ ଶୟନ କରିଛି, ଏଠାରେ ଶୟନଟା କେଉଁ ପ୍ରକାର, ଶୟନ ହେଉଛି ବିଶେଷ୍ୟ, ଶୟନ ହେଉଛି ପିଲାଟି ଭୂମିରେ ଶୟନ ଶୋଇବା କ୍ରିୟା, କ୍ରିୟାପଦ ଶୟନ କରିଛି କ୍ରିୟାପଦ। 19 ନମ୍ବର ରହିଛି, ଶୁଦ୍ଧ ବାକ୍ୟଟିକୁ ଚିହ୍ନାଅ, ଶୁଦ୍ଧ ବାକ୍ୟଟିକୁ ଚିହ୍ନାଅ। ବାରଣାସୀ ଭାରତର ସବୁଠାରୁ ପ୍ରାଚୀନତମ ନଗରୀ, ବି କହିଛି ଶିକ୍ଷକ ଛାତ୍ରକୁ ସଂକ୍ଷେପରେ ଉତ୍ତର ଦେବାକୁ କହିଲେ, କୋଣାର୍କର କାରୁକାର୍ଯ୍ୟ ଓଡ଼ିଆ ଶିଳ୍ପୀର ନିର୍ମାଣ ପାଟବତା ପ୍ରକାଶିତ କରେ, ଡି କହୁଛି ଭାରତ ବର୍ଷ ଆକୁମାରୀ ହିମାଚଳ ପର୍ଯ୍ୟନ୍ତ ବିସ୍ତୃତ। ତେବେ ଏଠି ଠିକ୍ ବାକ୍ୟଟି, ଶୁଦ୍ଧ ବାକ୍ୟଟି କ'ଣ, ନା ଶିକ୍ଷକ ଛାତ୍ରକୁ ସଂକ୍ଷେପରେ ଉତ୍ତର ଦେବାକୁ କହିଲେ ହେଉଛି ଠିକ୍ ଉତ୍ତର। 20 ନମ୍ବର, ଶୁଦ୍ଧ ଶବ୍ଦଟିକୁ ବାଛ, ଦେଖନ୍ତୁ ଦେଇଛି ସମ୍ଭ୍ରାନ୍ତଶାଳୀ, ପୂଜାସ୍ପଦ, ଉର୍ଦ୍ଧ, ଭୁବନେଶ୍ୱର। ତେବେ ଏହାର ଠିକ୍ ଉତ୍ତର ହେଉଛି ପୂଜାସ୍ପଦ। ତ ବନ୍ଧୁମାନେ, 20ଟି ପ୍ରଶ୍ନର ଉତ୍ତର 2019ରେ ଆସିଥିବା ପ୍ରଶ୍ନର ଉତ୍ତର ଗୁଡ଼ିକୁ ଜଣାଇ ଦିଆଗଲା। ତ ଏମିତି ପ୍ରଶ୍ନ ସବୁ ଏ ବର୍ଷ ମଧ୍ୟ ପଡ଼ିବ, ଏବଂ ଖୁବ୍ ଶୀଘ୍ର ଏହି ପ୍ରଶ୍ନରେ ଥିବା ଯେଉଁ ବ୍ୟାକରଣ ଗୁଡ଼ିକ ଦେଇଛି ତାହାର ଭିଡ଼ିଓ ଆସିଯିବ ଉଦାହରଣ ସହିତ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ।